ଅଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ନିଶ୍ଚିତ ଭାବରେ କହିବା, ସିଦ୍ଧ ବଳଦେବ ଜୀଉଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଏବଂ ଆପଣଙ୍କୁ ମୁଁ ବାସ୍ତବ ଚିତ୍ର ଦେଖାଉ। ଯେଉଁଟା ରହିଛି ତୁଳସୀ କ୍ଷେତ୍ରର ଯେଉଁ ଉତ୍ସବ ମୁଖ ରହିଛି, ପ୍ରଭୁ ସିଦ୍ଧ ବଳଦେବ ଜୀଉଙ୍କ ପୀଠ ବର୍ତ୍ତମାନ ଉତ୍ସବ ମୁଖ ରହିଛି। ତେବେ କହିବା ଭକ୍ତମାନେ ପୁରା ଲାଇନ୍ରେ ଦର୍ଶନ କରୁଛନ୍ତି, ଯଦିଓ କହିବା ପହଡ଼ ପଡ଼ିଛି। ଅନ୍ୟପକ୍ଷରେ କହିବା ଭକ୍ତମାନେ ଯେଉଁ ପ୍ରକାର ଲାଇନ୍ ରହିଛି ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ସିଧାସଳଖ ଫଲୋ କରୁଛନ୍ତି ଭକ୍ତ, ଯଦିଓ କହିବାଟା ଉତ୍ସବ ମୁଖ ରହିଛି। ତେବେ ଆଜିର ଯେଉଁ ନୀତିକାନ୍ତି ରହିଛି, ସିଦ୍ଧ ବଳଦେବ ଜୀଉ ଯିଏ ଅଛନ୍ତି, ବିଶ୍ୱର ବଡ଼ ଠାକୁର ଅଛନ୍ତି, ତାଙ୍କର ଯେଉଁ ରହିଛି ନୀତିକାନ୍ତି, ଏ ନେଇ ଆମେ ସିଧାସଳଖ କଥା ହେବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ପୂଜକ ଅଛନ୍ତି, ମୁଖ୍ୟ ସେବାୟତ ଆଜ୍ଞା କ'ଣ କହିବେ? ମୁଁ ପୂଜା ପଣ୍ଡା ନୃସିଂହ ପ୍ରସାଦ ପତ୍ରୀ, ପୂଜା ପଣ୍ଡା ନିଯୋଗର ସଭାପତି ଶ୍ରୀ ବଳଦେବଜୀଉ ମନ୍ଦିର। ଆଜି ପବିତ୍ର ମକର ସଂକ୍ରାନ୍ତି, ଏହି ମକର ସଂକ୍ରାନ୍ତି ଉତ୍ସବ ଅବସରରେ ଆଜି ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ପହୁଡ଼ ଖୋଲାଯାଇ ମଙ୍ଗଳା ଆଳତୀ, ତାପରେ ଶ୍ରୀଜୀଉଙ୍କର ନୀତି ସ୍ନାନ ଏବଂ ପରେ ପରେ ଗୋପାଳ ବଲ୍ଲଭ ଧୂପ, ଏବଂ ଏହାରି ଭିତରେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନର ମିଳିତ ସହଯୋଗ କ୍ରମେ ସମସ୍ତ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଶୃଙ୍ଖଳାର ସହିତ ଛଡ଼ାଯାଉଛି, ଲାଇନ୍ କରି ବ୍ୟାରିକେଡ୍ ମଧ୍ୟରେ ଛଡ଼ାଯାଉଛି। ଏବେ ଶ୍ରୀଜୀଉଙ୍କର ସକାଳ ଧୂପ ହେଉଛନ୍ତି, ତେଣୁ ସେଥିପାଇଁ ଆପାତତଃ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିଛି ଏବଂ ଏହି ସକାଳ ଧୂପ ବଢ଼ିଲା ପରେ ପୁଣି ଯଥାପୂର୍ବ ଭକ୍ତମାନେ ମନ୍ଦିର ମଧ୍ୟକୁ ଯାଇ ପ୍ରବେଶ କରିପାରିବେ। ଏହା ପରେ ପରେ ଦୁଇ ପର ଧୂପ ବା ମଧ୍ୟାହ୍ନ ଧୂପ ପୂର୍ବରୁ ଶ୍ରୀଜୀଉଙ୍କର ମକର ବେଢ଼ା ଅନୁଷ୍ଠିତ ହେବ। ଏହି ମକର ବେଢ଼ାରେ ଗତକାଲିର ନବାଙ୍କ ବେଢ଼ାର ବାକି ଥିବା ଆଉ ଚାରି ବେଢ଼ା ପୂଜକମାନେ, ଚାରି ସାହିର ପୂଜାପଣ୍ଡାମାନେ ଚାରୋଟି ରୂପା ପାତ୍ରରେ ମହାଲକ୍ଷ୍ମୀ ଗତକାଲି ଯେହେତୁ ନିଜ ବାପ ଘରୁ ଫେରିଛନ୍ତି ମନ୍ଦିରକୁ, ତେଣୁ ସେ ଆଣିଥିବା ବିଭିନ୍ନ ମିଷ୍ଟାନ ଦ୍ରବ୍ୟ ମହାପ୍ରଭୁଙ୍କର ମନ୍ଦିର ପରିକ୍ରମା କରାଇ ଶ୍ରୀଜୀଉଙ୍କର ଛାମୁରେ ବାଢ଼ିଦେବେ ଏବଂ ତାହା ଶ୍ରୀଜୀଉମାନଙ୍କୁ ଅର୍ପଣ କରାଯିବ। ସେଟାକୁ ମକର ଚଉରାଶୀ ଭୋଗ ବୋଲି କୁହାଯାଏ ଆଜିକା ଦିନରେ, ଏବଂ ଇଏ ହେଉଛି ମହା ମକର ପର୍ବ ଶ୍ରୀ ବଳଦେବଜୀଉ ମନ୍ଦିରରେ ବା ତୁଳସୀ କ୍ଷେତ୍ରରେ। ଆପଣମାନେ ଏଇ ଯେଉଁ ଆଜି ବଡ଼ଦାଣ୍ଡରେ ଅପେକ୍ଷାରତ ଭକ୍ତମାନଙ୍କୁ ଦେଖୁଥିବେ, ଦୀର୍ଘ ସମୟ ଧରି ପ୍ରତୀକ୍ଷା କରିଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ, ଏବଂ ଶ୍ରୀଜୀଉଙ୍କର ଦର୍ଶନ ସୁରୁଖୁରୁରେ ମଧ୍ୟ କରୁଛନ୍ତି, ଯାହା ଭକ୍ତମାନଙ୍କ ପ୍ରତିକ୍ରିୟା ଅଛି। ତେଣୁ ସମସ୍ତେ ଶୃଙ୍ଖଳାର ସହିତ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଆଧାରେ ଆମେ ପୋଲିସ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହୁଁଛୁ ସେବାୟତମାନଙ୍କ ତରଫରୁ। ତ ଯଦି କହିବା ସିଧାସଳଖ କହିବା, ପ୍ରଭୁଙ୍କର କ'ଣ ଆଜି ଭୋଗ ଲାଗିବ, ଯେଉଁଟା ପ୍ରସିଦ୍ଧ ଭୋଗ ରହିଛି ରସାବଳୀ କୁହାଯାଉଛି କେନ୍ଦ୍ରାପଡ଼ାରେ, ତେବେ ଆଜି ଭୋଗ କ'ଣ ରହିବ? ଦେଖନ୍ତୁ, ଆଜିକି ପ୍ରାୟ 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ଶ୍ରୀଜୀଉଙ୍କ ନିକଟରେ ଆପଣଙ୍କର ଆଠଗଡ଼ ରାଜା ଏହି ଭୋଗ ଖଞ୍ଜା କରିଥିଲେ, ଏବଂ 200 ବର୍ଷ ପୂର୍ବରୁ ଶ୍ରୀଜୀଉଙ୍କ ପାଖରେ ଯେଉଁ ପ୍ରସିଦ୍ଧ ରସାବଳୀ ଭୋଗ ପ୍ରତ୍ୟହ ସନ୍ଧ୍ୟାରେ ଉଠାଣି ନୀତି ପୂର୍ବରୁ ଶ୍ରୀଜୀଉମାନଙ୍କୁ ରସାବଳୀ, ପୁରୀ, ଡାଳିମ୍ବ ଇତ୍ୟାଦି ସମର୍ପଣ କରାଯାଏ, ତାପରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୁଏ। ତେଣୁ ଏହି ରସାବଳୀ ହେଉଛି ପୃଥିବୀ ପ୍ରସିଦ୍ଧ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଏଇ ଯେଉଁ ପ୍ରସିଦ୍ଧ ରସାବଳୀ ଭୋଗ ପ୍ରଥମେ ହିଁ ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କ ନିକଟରୁ ଆରମ୍ଭ ହୋଇଥିଲା ଏବଂ ତାହା ମଧ୍ୟ ଆଜି ସନ୍ଧ୍ୟାରେ ଅର୍ପଣ କରାଯିବ। ଯଦିଓ କହିବା ଏହି ତୁଳସୀ କ୍ଷେତ୍ରର ଯେଉଁ ରହିଛି ଉତ୍ସବ ମୁଖ ରହିଛି, ପବିତ୍ର ମକର ସଂକ୍ରାନ୍ତି ଅବସରରେ ଭକ୍ତମାନଙ୍କର ଗୋଟେ ପ୍ରକାର ସମାଗମ ରହିଛି, କିଭଳି ଭାବେ ସିଦ୍ଧ ବଳଦେବଜୀଙ୍କ ଦର୍ଶନ କରିବେ ଏବଂ ନିଶ୍ଚିତ ଭାବେ ଗୋଟେ ପ୍ରକାର ଭିକ୍ଷା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି କରୁଥିବେ, ଦୀର୍ଘ 10 ମାସ ପରେ ଆଜି ପ୍ରଭୁଙ୍କର ଆଜି ବଳଦେବଜୀଙ୍କର ଆଜି ପ୍ରଥମ ଦର୍ଶନ, ଏହା ବହୁତ ଖୁସି ଲାଗୁଛି। ଆଜି ଯାହା ହେଉ ପୋଲିସ ପ୍ରଶାସନ ପାଇଁ ଜିଲ୍ଲା ପ୍ରଶାସନ ବହୁତ ଶୃଙ୍ଖଳାର ସହିତ ଆଜି ବ୍ୟବସ୍ଥା କରିଛନ୍ତି, ଯାହା ବି ହେଉ ଗାଡ଼ିରେ ଆସିକି ଲାଇନ୍ରେ ଆସିକି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଆଉ ଦର୍ଶନ ପାଇଁ ବି ବହୁତ ଲମ୍ବା ଲାଇନ୍ ଲାଗିଛି, ଆମେ ବି ଲାଇନ୍ରେ ଛିଡ଼ା ହୋଇଛୁ, କିନ୍ତୁ କୌଣସି ଅସୁବିଧା ନାହିଁ, ଠିକ୍ ଅଛି। କ'ଣ କହିବେ ଆଜ୍ଞା, ଆପଣମାନେ କେତେ ଦିନ ପରେ ଆଜି ପ୍ରଭୁଙ୍କ ଦର୍ଶନ କରୁଛନ୍ତି? ଆମେ 9 ମାସ ପରେ ଶ୍ରୀ ବଳଦେବଜୀଙ୍କ ଦର୍ଶନ କରିବା ପାଇଁ ଅପେକ୍ଷାରତ ରହିଛୁ, ଲାଇନ୍ ଉପରେ ରହିଛୁ। ପ୍ରଶାସନ ଆଉ ପ୍ରଶାସନଙ୍କ ସହଯୋଗରେ ଆମେ ବଳଦେବଜୀଙ୍କ ଦର୍ଶନ କରିବା ପାଇଁ ସୁବିଧା ଆପଣଙ୍କ ସହ ଅପେକ୍ଷା କରିବା।
ଆପଣ ଗୋଟେ ପ୍ରକାର ଦେଖୁଛନ୍ତି ଯେଉଁ ପ୍ରତିକ୍ରିୟା ରହିଛି ଭକ୍ତମାନଙ୍କର, ମୁଁ ସିଧାସଳଖ କହି କ୍ୟାମେରା ପର୍ସନ ଦେଖେଇବେ ନିଶ୍ଚିତ ଭାବେ କହିଲା, ଯଦିଓ ଭୋଗ ଦୋକାନଠୁ ଆରମ୍ଭ କରି ସବୁ ଜାଗାରେ ଭକ୍ତଙ୍କର ଭିଡ଼ ରହିଛି, ଗୋଟେ ଉତ୍ସବ ମୁଖର ହେଇ ଉଠୁଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ତୁଳସୀ କ୍ଷେତ୍ର ସିଦ୍ଧ ବଳଦେବଙ୍କ ପୀଠ, କ'ଣ କହିବେ ଭାଇ ଆପଣମାନେ କେଉଁଠୁ ଆସିଛନ୍ତି, କ'ଣ କେମିତି ଲାଗୁଛି ଏତେ ଦିନ ପରେ ଆସିଛନ୍ତି, ଖୁସି ଲାଗୁଛି, କ'ଣ ଠାକୁରଙ୍କୁ ଆଜି ମାଗିବେ ଏତେ ଦିନ ପରେ ଆସିଛନ୍ତି, ତ ଗୋଟେ ପ୍ରକାର ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଯେଉଁ ପ୍ରକାର ଭିଡ଼ ରହିଛି, ଏବଂ ଅନ୍ୟ ପ୍ରକାର କହିବି ମୁଁ ପୁନର୍ବାର କହିବି କ୍ୟାମେରା ପର୍ସନ ସାଗର ସେ ଦେଖେଇବେ ଯେଉଁ ପୀଠ ରହିଛି, ପୀଠ କିଭଳି ଭାବେ ସମାଗମ ରହିଛି ଭକ୍ତମାନଙ୍କର, ଗୋଟେ ପ୍ରକାର ଖୁସିର ଗୋଟେ ମୁହର ମାହୋଲ ଦେଖିବାକୁ ମିଳିଛି, ଅନ୍ୟ ପ୍ରକାର କହିବି ଯେଉଁ ପବିତ୍ର ରହିଛି, ପବିତ୍ର କ୍ଷେତ୍ର ରହିଛି, ସେ ପବିତ୍ର କ୍ଷେତ୍ରରେ ସିଦ୍ଧ ବଳଦେବଙ୍କ ଦର୍ଶନ କରିବେ, ଏବଂ ପବିତ୍ରତା ଆପଣ କେତେ ମାସ ପରେ ଆସିଲେ ଆଉ କେମିତି ଲାଗୁଛି ଆଜି ଭକ୍ତରେ ଆସିଲେ ଭଲ ଲାଗୁଛି, ଆଉ ତ ଗୋଟେ ପ୍ରକାର ବାତାବରଣ ରହିଛି, ଖୁସିର ବାତାବରଣ ରହିଛି, ଖୁସିର ମାହୋଲ ମଧ୍ୟ ରହିଛି, ଜଣେ ଆପଣ କ'ଣ ମାନସିକ ରଖିଛନ୍ତି, ଖୁସି ଲାଗୁଛି, ତ ଆପଣ ଦେଖୁଛନ୍ତି ଯେଉଁ ପବିତ୍ର ପୀଠର ଦୃଶ୍ୟ ରହିଛି, ସିଦ୍ଧ ବଳଦେବଜୀଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ଅନେକ ଆଶା ଆକାଂକ୍ଷା ଯେଉଁ ପୂର୍ଣ୍ଣ ହୋଇଛି, ନିଶ୍ଚିତ ଭାବେ କହିବା କୋଭିଡ଼ ଗାଇଡ଼ଲାଇନ୍ ମଧ୍ୟ ମାନି ଚାଲିଛନ୍ତି, ଏବଂ ଗୋଟେ ପ୍ରକାର କହିବା ବ୍ୟାରିକେଡ଼ ମଧ୍ୟ କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି, ଏବଂ ଯେଉଁ ସେବାୟତମାନେ ଅଛନ୍ତି, ପୂଜକମାନେ ଅଛନ୍ତି, ନିଶ୍ଚିତ ଭାବେ ଠାକୁରଙ୍କର ନୀତିକାନ୍ତିକୁ ସମାପନ କରିବା ପାଇଁ ଲାଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ା ବଳଦେବ ପରିସରରୁ ପ୍ରଭାତ ଲେଙ୍କା, ପ୍ରଦେଶ ନ୍ୟୁଜ୍।